କାଲି ଏଇଟା କଖାରୁ ବଡ଼ି ପକେଇଛୁ, କଖାରୁ ନାହିଁ ମୂଳା ବଡ଼ି। ମୋ ଗୁଡ଼ିଆ ବିଲକୁଲ ବଡ଼ି ଭଲ ପାଏନି, ଟିକେ ବି ଭଲ ପାଏନି, ସେ ବିଲକୁଲ ଖାଏନି। କେତେ ମିଛ କହୁଥିଲ? ଗୁଡ଼ିଆ ଲାଇଫର ଫାଷ୍ଟ ବଡ଼ି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ। ହାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍ କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ହୋଇଥିବେ ତାହେଲେ ତଳେ ଥିବା ଲାଲ୍ ସବସ୍କ୍ରାଇବ୍ ବଟନ୍ ଦବାଇକରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏ ଶନିବାର ସକାଳ ଭିଡ଼ିଓ, ଶନିବାର ଦିନ ସକାଳୁ ସକାଳୁ ମୁଁ ରୋଷେଇ ଘରେ ବ୍ୟସ୍ତ, ମାନେ ମୋର କ'ଣ ହେଇଛି ନା, ଲାଷ୍ଟ ଭିଡ଼ିଓରେ କହିଥିଲି ମୋ ଡିଶ୍ ୱାସର୍ ଖରାପ ହେଇଛି, ମାନେ ବିଇ ଏରର୍ ଆସୁଛି, ସେଇଥିପାଇଁ ମାନେ ପୁରା ସାଇକେଲଟା କମ୍ପ୍ଲିଟ୍ ହେଉଛି, ଲାଷ୍ଟ ବେଳକୁ ଗୋଟେ ମିନିଟ୍ ଆଗରୁ, ଗୋଟେ ଦୁଇ ମିନିଟ୍ ଆଗରୁ ସେ ଏରର୍ ଆସୁଛି, ସେଇଥିପାଇଁ ହାତରେ ବାସନ ମାଜିବାକୁ ପଡ଼ୁଛି କେତେ ଦିନ ହେଲା। ଆଉ ସେଠି ପୁରା ବାସନ ଫୁଲ୍ ଥିଲା, ରାତିରେ ମାଜିକି ରଖିଥିଲି, ମୋର ଅଭ୍ୟାସ ରାତିରେ ମାଜିକି ରଖେ, ସକାଳ ଯାଏ ମୋତେ ଭଲ ଲାଗେନି, ରଖିଥିଲେ ଥରେ ଥରେ, ହଁ କେବେ ଭଲ ଲାଗୁନି, ଦେହ ଫେହ ଭଲ ଲାଗୁନି, ମୁଁ ଛାଡ଼ିଦିଏ, ନହେଲେ ତ ରାତିରେ ହିଁ ମାଜିକିରି ରୋଷେଇ ଘର ସଫା କରିକିରି ଶୋଇବାକୁ ଯାଏ। ସେଇଥିପାଇଁ ସକାଳୁ ସକାଳୁ ଦୁଇଟା ଆଗ ବାସ୍କେଟ୍ରେ ଫୁଲ୍ ଥିଲା ବାସନ, ତାକୁ ରଖାରଖି କରିକିରି ଆସିଲି, କପଡ଼ା ଶୁଖଉଛି। ଆଉ ଏବେ ବି କପଡ଼ା ଶୁଖିଲା ବେଳକୁ ବି ଟାଇମ୍ ହୋଇଗଲାଣି 8:30 ପାଖାପାଖି, ଆଉ ଏଠି ମୋର ଖରା ଶୀଘ୍ର ପଳେଇଯାଉଛି। ଏବେ ତ ଖରା ଟିକିଏ କଅଁଳ ଖରା ଅଛି, ତା'ପରେ ପଳେଇବ, ଏଇ ଖରାଟା 10-15 ମିନିଟ୍ ପରେ ପଳେଇଯାଏ, ଖରା ବିଲକୁଲ ରହେନି। ଆଉ ଆଜି ରିୟା ସ୍କୁଲ୍ ଯାଇନି, ଆସିଲା ଗାଧୋଇବା ପାଇଁ ଯିବ, ମୁଣ୍ଡ ଧୋଇବା ପାଇଁ, ଆଉ ସେଇଥିପାଇଁ ଗଲା, ମମି ମୋତେ ଟ୍ୟାପ୍ଟା ଟିକିଏ ଖୋଲିଦେଲୁ, ମାନେ ସେ ଗାଧୋଇବା ଟାଇମ୍ ତାକୁ ମୁଣ୍ଡ ଧୋଇଲା ବେଳକୁ ଲାଗିବ ଟିକିଏ ଟାଇମ୍, ସେଇଥିପାଇଁ ତାକୁ ଟ୍ୟାପ୍ ଦରକାର, ଗୀତ ଶୁଣିକିରି ସେ ମୁଣ୍ଡଟା ସଫା କରିବ। ଆଉ ମୁଁ ଆସିଲି ବେଡ୍ରୁମ୍କୁ, ମାନେ ବିଛଣା ବିଛଣା ଝାଡ଼ିବି। ଆଜି ମେନ୍ କଥା, ରିୟା ସ୍କୁଲ୍ ଯାଇନି, କାହିଁକିନା ପାଠ ଚୋର କହିଲା କ'ଣ ନା, ରବିବାର ମୋର ଟେଷ୍ଟ ଅଛି, ମମି ମାଇନର୍ ଟେଷ୍ଟ ଅଛି, ଆଉ ମୁଁ କିଛି ପଢ଼ିନି, ଟିକିଏ କେତେଟା ସବଜେକ୍ଟ ମୋର ପଢ଼ିବାର ଅଛି, ଆମ ଫ୍ରେଣ୍ଡମାନେ କିଏ ଯିବେନି, ମାନେ ସେ ତାଙ୍କର ମେସେଜ୍ ଦିଆଦୁଇ ହେଇକିରି ନା, ଅନ୍ୟ ଫ୍ରେଣ୍ଡମାନେ ତାଙ୍କୁ ମେସେଜ୍ କରୁଛନ୍ତି ଆମେ କାଲି ସ୍କୁଲ୍ ଯିବୁନି, ସେମିତି କରିକିରି ତାଙ୍କ ଗ୍ରୁପ୍ଟା ଯାଇନାହାନ୍ତି, ସେ ଘରେ ଅଛି ବଦମାସି କରୁଛି, ମାନେ ସେ ଛୁଟିରେ ଥିଲା ଦିନ ନା, ଦିନ ସାରା ତା'ର ବଦମାସି ଆରମ୍ଭ ହେବ, ପଢ଼ା କମ୍ ହେବ କିନ୍ତୁ ବଦମାସିଟା ବହୁତ ବଢ଼ିଯାଏ। ଆଉ ମୋର ମାନେ କହନ୍ତି ନା, ଏକା ସାଙ୍ଗରେ ସବୁ ଅସୁବିଧା, ସିଆଡ଼େ ମୋର ଡିଶ୍ ୱାସର୍ ଖରାପ, ଶୀତ ପାଣି ଛୁଇଁବାକୁ ଇଚ୍ଛା ହେଉନି, କିନ୍ତୁ ବାସନ ମାଜିବାକୁ ପଡ଼ୁଛି, ଗିଜର୍ଟା ଲଗା ହେଇଛି ରୋଷେଇ ଘରେ ବୋଲିକିରି, ଟିକିଏ ତ୍ରାହି ଅଛି ଟିକିଏ ଉଷୁମ ପାଣିରେ, କିନ୍ତୁ ସେଠି ଧୀରେ ଧୀରେ ପାଣି ଆସେ ନା, ମୋତେ ବିରକ୍ତ ଲାଗେ, ଥରେ ଥରେ ମୁଁ ବନ୍ଦ କାଢ଼ିଦିଏ ତାକୁ। ଆଉ ମୋର ଆଉ ସେକେଣ୍ଡରେ ହେଲା, ଏ ବେଡ଼୍ର ଯେଉଁ ଚାବିଟା ଥିଲା ନା, ତଳପଟେ ଯେଉଁ ଚାବି କାଢ଼ିକିରି ମୁଁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼େ, ସେ ଚାବିଟାକୁ ମୁଁ କେଉଁଠି ରଖିଦେଇଛି, ସପ୍ତାହେ ପରେ ହେଲାଣି, ଖୋଜି ଖୋଜିକିରି ମୁଁ ମାନେ ଥକା ହେଇସାରିଲିଣି, ସବୁ କବର୍ଡ଼ ଫବର୍ଡ଼ ଯେତେ ଆଲମିରା ଫେଲାଣି ସବୁ ଖୋଜି ସାରିଲିଣି, ମୁଁ ସେ ଚାବିଟା ପାଉନି, ଆଉ ସେଇଟା ଖୋଜି ଖୋଜି ହାରିଲିଆ, ମନ ବି ଭଲ ଲାଗୁନି, ଥରେ ଥରେ ଭାବୁଛି ବୋଧେ ବୟସ ହୋଇଗଲାଣି ସବୁପାଇଁ, ସେଇଥିପାଇଁ ସବୁ ଭୁଲି ଯାଉଛି, କିନ୍ତୁ କରିବ କ'ଣ, ସେ ମାନେ ବସିଥିଲେ ବି ଭାବୁଛି ମୁଁ ଚାବିଟା ରଖିଲି କେଉଁଠି, ଇଏ କହୁଛନ୍ତୁ ଆଉ ଚିନ୍ତା କରନି, ମୁଁ ସେ ଲକ୍ ଖୋଲି ଦେଇକିରି ନୂଆ ଲକ୍ଟା ଲଗେଇଦେବି ସେଠି, କିନ୍ତୁ ଲଗା ହେଇନି, ତାଙ୍କର ଛୁଟି ହେଲେ ପୁଣି ତାକୁ ଖୋଲିକିରି ନେଇକିରି ଦୋକାନରୁ ସେମ୍ ସାଇଜ୍ର ଆଣିକିରି ତାକୁ ପୁଣି ଲଗେଇବାକୁ ପଡ଼ିବ। ଆଉ ମୁଁ ଗାଧେଇକିରି ଆସିଲା ବେଳକୁ କ୍ୟାରେଜ୍ ବି ଦେବାର ଅଛି, ମୁଁ ଆଜି ଟିଫିନ୍ ବେଶୀ କିଛି କରିନଥିଲି, ରିୟା ଏବେ ତା'ର ଅଟା ଚକଟିକିରି କରୁଛି, ସେ ତା'ର ପରଟା କରୁଛି, ମାନେ ଲଚ୍ଛା ପରଟା କରୁଥିଲା, ଆଉ ସେ ତା ପାଇଁ ଦୁଇ ଭଉଣୀଙ୍କ ପାଇଁ ସେ ତା'ର କଲା, ଆଉ ମୋତେ ମୋ ପାଇଁ ବି ଗୋଟେ କରିକି ରଖିକିରି ଗଲା, ମାମା ଡେରି ହୋଇଗଲାଣି ତୁ ଗୋଟେ ଖାଇଦେ, ବୋଲେ ମୋର ଆଉ ଟାଇମ୍ ନାହିଁ, ରୋଷେଇ ତରତର 11:00 ହୋଇଗଲାଣି, କ୍ୟାରେଜ୍ ଦେବି, ସେଇଥିପାଇଁ ମୁଁ ଆଉ ଖାଇଲିନି, ମୋତେ ସେ 4 ଥର କହିଥିବ ମମି ଖାଉନୁ ଶୀଘ୍ର ପରଟାଟା ଥଣ୍ଡା ହୋଇଯିବ, ଆଉ ଟାଇମ୍ ହେଲେ ମୁଁ ଖାଇବି, ସେ ପୁଣି କରିଛି, ସେ ଭିତରେ ବହୁତ ମସଲା ଫସଲା ପକେଇକିରି କରିଛି, ଟେଷ୍ଟ ତ ଭଲ ହୋଇଥିଲା, ମୁଁ କହିଲି ତୁ ପଢ଼ିବା ଲାଗି ରହିଛୁ ଘରେ, କିନ୍ତୁ ଏଇ କାମ ସବୁ କରୁଛୁ ଘରେ ବସିକିରି, ପାଠ ପାଠ ପଢ଼ୁନି। ଆଜି ମୋର ବଡ଼ି ପକେଇବାର ନଥିଲା, କିନ୍ତୁ ଶୋଇଗଲା ବେଳକୁ କାଲି ନା, ରିୟା ଯେଉଁ ସ୍କୁଲ୍ ଯିବିନି କହିଲା, ମୋତେ ରାତି 10:30 ବେଳକୁ ବାହାରୁ ଡାକୁଛି, ମମି ଆଜି ବିରି ବତ୍ରେଇନୁ, କାଲିକି ବଡ଼ି ପକେଇବୁ,
କାହିଁକି ନା ସେ କେବେ ଛୁଆରୁ ବଡ଼ି ପକା ଦେଖିନି କି ବଡ଼ି ପଡ଼ିଥିଲେ କେମିତି ପକା ହୁଏ ସେ କେବେ ଦେଖିନି। ସେଇଥିପାଇଁ ସେ ଟିକେ ଖୁସି ଯେ ମମି ବଡ଼ି କେମିତି ପକାନ୍ତି। ମୁଁ କାଲି ରହୁଛି ଘରେ, ତୁ ବଡ଼ି ପକା। ମାନେ ସେଇଠାରୁ ରାତି 10:30 ଆସିକିରି ଉଠିକିରି ମୁଁ ପୁଣି ବିରି ପତ୍ରେଇକିରି ଗଲି, ମାନେ ବଡ଼ି ପକେଇ ବୋଲିକିରି। ଆଉ ମୂଳା ମଝିରେ ମୂଳା ବଡ଼ି ପକେଇଥିଲି, କିନ୍ତୁ ଆଜି ଆଉ ମୂଳା ବଡ଼ି ଫୁଡ଼ି କିଛି ପକେଇବାକୁ ଇଚ୍ଛା ହେଲାନି। ମୁଁ ଫୁଲ ବଡ଼ି ପକେଇବି, ମାନେ ପ୍ଲେନ୍ ଖାଲି ବିରିର ପକେଇ ଭାବିକିରି ବତୁରେଇ ଦେଇଥିଲି। ଆଉ ସମସ୍ତ ଖରା ଡେରିରେ ଆସେ, ସେଇଥିପାଇଁ ରୋଷେଇ ଆଡ଼େ ବସେଇଲା ଭିତରେ ବିରିଟା ବି ବାଟିବାକୁ ଟିକେ ଟାଇମ୍ ଲାଗେ, ୱେଟ୍ ଗ୍ରାଇଣ୍ଡର୍ ଟିକେ ଟାଇମ୍ ଲାଗେ। ସେଇଥିପାଇଁ ତାକୁ ପକେଇ ଦେଇକିରି ମୁଁ ଆସିଲି ରୋଷେଇ ପାଇଁ। ରୋଷେଇ ବି ଅଧାଅଧି କରିଦେଇକିରି ସିଆଡ଼େ ମାନେ ଦେଖୁଛି, ଇଆଡ଼େ ଦୁଇଆଡ଼େ ଏକା ସାଙ୍ଗେ କାମ ଚାଲିଛି। ତାମାନେ ରୋଷେଇ ଆଜି ଜଲ୍ଦି ଜଲ୍ଦିରେ ସାରିଦେଲି, କାହିଁକି ନା ଆଜି ବଡ଼ି ପକେଇବାର ଅଛି। ବଡ଼ି ପକେଇବାର ଅଛି ମାନେ ରିୟା ଆଜି ଯାଇନି ସ୍କୁଲ, ତାର ଏକ୍ଜାମ୍ ଅଛି କାଲି ବୋଲିକିରି, ଆଜି ଛୁଟିରେ ରହିଛି ପଢ଼ିବି ବୋଲିକି, ସେ କେବେ ବଡ଼ି ଦେଖିନି ପକେଇବାଟା। ସେଇଥିପାଇଁ ଆଜି ଅଳ୍ପ ଟିକେ ବିରି ବତୁରେଇଛି, ପ୍ଲେନ୍ ବଡ଼ି ପକେଇବି, ଫୁଲ୍ ବଡ଼ି ଯେଉଁଟା ସେଇଟା ପକେଇବି। ସେଇଥିପାଇଁ ଖରା ବି ଡେରିରେ ଆସୁଛି ନା, ଏବେ 11:30 ହେଲା, ମୋ ରୋଷେଇ ସରିଲା, ବିରି ବି ବଟା ସରିଲା, ଟିକେ ବାହାରେ ପକେଇ ଦେଇକିରି ତାପରେ ଯିବି କ୍ୟାରେଜ୍ ଦେବା ପାଇଁ। ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିଛି। ଆଜି ରୋଷେଇରେ ବି ଦେଖ ଛୁଇଁ ତରକାରୀ, ଟିକେ ପାଣି ବେଶୀ ହେଇଗଲା, ଟିକେ ଟାଇମ୍ ଲାଗିବ। ଆଉ ଏଠି ଓ ଖଟା ଆଉ ବିଟ୍ରୁଟ୍ ଭଜା, ଟିକେ ପାଣି ମରିଗଲେ ଇଏ ତାର ହେଇଯିବ। ମୁଁ ଯାଏ ହବ ନା, ମୁଁ ଦେଖ ପକେଇ ଦେବୁ ଜଲ୍ଦି, ମୁଁ ଥରେ ଦୁଇ ଥର ଦେଖେଇ ଦିଏ ତମେ ପକ ମୁଁ ଆସେ। ଓଦା କରିଦେଇଛି, ଶୁଖିଯିବ, ପକେଇ ଜାଣିଛୁ, ଅଛି ଆହୁରି 5-7 ମିନିଟ୍। କାଲି ଏଇଟା କଖାରୁ ବଡ଼ି ପକେଇଛୁ, କଖାରୁ ନାହିଁ ମୂଳା ବଡ଼ି, ଅଧା ଛାଡ଼ିଗଲାଣି ମାନେ ଶୀତରେ ଘରକୁ ନିଆ ଅଣାରେ ସେ ଛାଡ଼ିଗଲାଣି। ଏଇଟା ଏଇଟା ମୂଳା ବଡ଼ି, ଆଉ ସେ ଉପରେ ଶୁଖୁଛି ଭଜା ବଡ଼ି, ମାନେ ଲୁଣ ଫୁଣ ପକେଇକି ଯେଉଁଟା ଛାଣିକିରି ଖାଆନ୍ତି। ଆଜି ପକେଇବି ଫୁଲ ବଡ଼ି, ମାନେ ଖାଲି ବିରିର। ସେ ଆଇଲା, ସେ କ'ଣ କରୁଛି ଦେଖୁନୁ, କ'ଣ କରିବୁ କିଲୋ ସେଇଟା ଫୁଲର, ଫୁଲ ଅଛି ଶୁଖେଇକି ରଖାହେଇଛି ନା। ମୋର ଟାଇମ୍ ହେଲାଣି କ୍ୟାରେଜ୍ ଦେବା ଟାଇମ୍, ସେମାନେ ଟିକେ ପକାଉଥାନ୍ତୁ, ମୁଁ ଆଇଲେ ପକେଇବି ପୁଣି। ଏଠି ସକାଳୁ ଖରା ଆସୁନି ନା, ଖରା ଦେଖନ୍ତୁ ଏବେ ସେଠିକି ଆସିଛି ଖରା, ସକାଳୁ ବିଲକୁଲ ଖରା ନାହିଁ, ବଡ଼ି 4 ଦିନ ହେଲେ ବି ଶୁଖୁନି। ସେଇଥିପାଇଁ ଏବେ ପକାଉଛି, 2-3 ଦିନ ହଉ ପଛେ କାମ ଫାମ ସାରିକିରି। ଆଉ ସେ ଯେଉଁ ୱେଟ୍ ଗ୍ରାଇଣ୍ଡର୍ ନା, ସେଠି ଟିକେ ଟାଇମ୍ ବି ଲାଗେ, ମାନେ ନର୍ମାଲ ମିକ୍ସିରେ ଜଲ୍ଦି ହେଇଯିବ, ଏଠି ଟିକେ ଟାଇମ୍ ଲାଗିବ, କିନ୍ତୁ ଏକା ସାଙ୍ଗରେ କିଲୋ ଗୋଟେ କିଲୋ ବିରି ବି ହେଇଯାଏ। ମୁଁ ଅଧା କିଲୋ ଲେଖା ପକଉଛି ଥରକୁ, ଆଜି ଏତିକି ହେଇଛି, ଏ ବଡ଼ି ଏତିକି ହିଁ ପକେଇବି, ଖାଲି ମୂଳା ବଡ଼ି ଆଉ ଅମୃତଭଣ୍ଡା ବଡ଼ି ଆଉ ଥରେ ଥରେ ପକେଇବି, ମୂଳା ଥରେ ଅମୃତଭଣ୍ଡା ଥରେ ପକେଇବି। ମୋ ଗୁଡ଼ିଆ ବିଲକୁଲ ବଡ଼ି ଭଲ ପାଏନି, ଟିକେ ବି ଭଲ ପାଏନି, ସେ ବିଲକୁଲ ଖାଏନି। କେତେ ମିଛ କହୁଛ, କେତେ ମିଛ କହୁଛୁ, ଲୋ ଚାଲ ଆଜି ଗୁଡ଼ିଆ ବଡ଼ି ପକେଇବ ଫାଷ୍ଟ ଟାଇମ୍, ହେଲା ମୁଁ କେବେ ଦେଖିନି ବଡ଼ି ପକାଏ, ପ୍ରତିବର୍ଷ ମାଆ ପକେଇ ପକେଇ ଦେଇଥିଲେ। ଇଷ୍ଟ ଭଳିଆ ଦେଖାହେଉଛି, ପାଣିରେ ହିଙ୍ଗୁ ପଡ଼ିଛି ତାକୁ ସେଟା ଇଷ୍ଟ ଭଳିଆ ଦେଖାହେଉଛି।
से कपड़ा ओदा करा हेची गोटे साइड रु पकाओ एठु अधा पकाओनी तू गुड़े एपटू पका सेपटू दीदी पको मु आसीले पके अरे माने एठी उठे सिठी उठे नहीं पूरा लाइन लाइन करी पाखे पाखे करी पकाओ आहुरी छोटो मा हेलो सेटा का तीनटा हबो एटा तीनटा हबो हां एडी री हां टिकी टिकी पकेला हबो सेमते छोटो छोटो गोल गोल करी करी पकाओ अच्छा ना ओदा हाथ आइछ हाथ ओदा करो अल्प टिके एका संगे धरिकी पकांति प्रकृतर एटा मुठा हो ओ देख एंदी गोल कला पर जदी लागु छ टिके रखि दबो ओदा हेले चिपकी बनी हाथ ओदा हेतले चिपकी बनी तोर चिपकी नी ठीक अछि हां सेमती एका सेरा वाह गुड़िया रो फास्ट बॉडी गुड़िया लाइफ रो फास्ट बॉडी नहीं गुड्डू देखी हेच गोल गोल करो मा होनी हबो एटा बड़ो हि जिवो अल्प टिके टिके धरो सुन जस्ट एंड फिंगर टिप रहा ना जतके आला हेलो कॉलेज पर मैं काम हो चाहे अरे वीडियो वाली करी आ रही थी तो अभी मैं दी तू जा गुड़ सही की छड़ तो मैं पकोड़ दी क्यों नहीं बुरा जा ना छड़ तो मैं पकोड़ दी छड़ रिया आज फास्ट करी बॉडी पकोची से बॉडी छड़े भी नथिला केबे कहना शीत दिन केबे हमें गां को जाउनी मां बॉडी पकाए शीत दिन आ हमें केबे शीत दिन भी जाइनु से पके की रखी देथा मु खरा दिन गला धरि के आसे मु अलस होई किछ करेनी सेथिपाई रिया के देखी नथला आज फास्ट करी से देखुच बॉडी पका बॉडी जो भजा बॉडी पकई थी ना सेटा से छड़ई थिला आ कोखारु बॉडी जो पकई दीची से भी रात रे तार छड़ई दीची से आपे छाड़ी छी केतेटा नले से सब छड़ई दीची सब जाक आज जो मूला बॉडी पकई छी सेटा काली पकई थिले आज फास्ट करी से पकोउच बड़ शौकी रे किनो हालिया भी हो जाउ छी से भितरे आ फुलबट्टा एकदम छोटो छोटो टिकी टिकी पकिया कथा मले हेले भी से सिखु जानिबा भी दरकार ना छुआ सब जिंस जे कोडा केमती करा जाए ताकू फरक भी ताकू जणा नथिला पचारी ओ मम्मी ए बॉडी कोन पई अलगा सेटा कोन पई अलगा ताकू बुझैथिल जे ए बॉडी एटा पड़ी छी से बॉडी रे सेटा पड़ी छी एटा सेमिति खांते ए बॉडी रे ए तरकारी होए ताकू सब माने बुझेबा को पड़ला मते जे सेति पई सब बॉडी अलगा अलगा साइज रा अलगा अलगा शेप रहि छी से भितरे बसी गिरे पकेला आ मेठी पकोछु आज मा जियो तीन जण जाके बसी गिरे फुल बॉडी पकेछु एक तो टाइम टेकिंग भी लागे छोटो छोटो बॉडी आपण माने कहबे किए किए पकांती फुल बॉडी काका माने मु जानि छे आमु पटे ना अनगुळ एरिया रे बॉडी पकांती नी भवानी पटना ब्रह्मपुर एरिया रे शायद पकांती भवानी पटना रे भी पकांती सेति मै मो बापा बा जेतु सिठी थिले मो मा पकाए सेठु मु सिखी छी आ फ्रेंड्स आज रो वीडियो मो एठे रखु छी आपण मानको केमती लागला निश्चय जणेबे आज पई रहिली नमस्कार जय जगन्नाथ।